reporters today. Odisha's fastest growing web news channel. अनुकुल सहर स्थित थाना छकरे ट्राफिक कनेस्टेबल को दादागिरी देखिबाकु मिलिछि। हेलमेट चेकिंग बेले जणे डाक्टर को माड़ मारिथिबा अभिजोख होइछि। कनेस्टेबल को आक्रमण शिकार होइथिबा डाक्टर जणक हेले कमलकांत जेना। हेलमेट चेकिंग चालुथिबा बेले जिला मुख्य डाक्टरखाना ईएनटी विभाग रो कार्यरत डाक्टर कमलकांत को ट्राफिक पुलिस अटकाइथिले। से हेलमेट पिंधि नथिबारु फाइन देबा पई राजी होइथिले। हेले कनेस्टेबल जणक किछि नशुणी डाक्तर को माड़ मारी अभियोग से कहते जे दुई जन कनेस्टेबल मत खराब भाषा गाली गुलज करने माड़ मारी मुझे सेपटू सुरेन्द्र हस्पिटा आसती फेरुली मैंने जेहतु आम मैंने क्लीनिक्रे पेसेंट थी मुझे मुझे कहली आज्ञा मुझे डक्टर अच्छी अच्छे से मैंने से कहे डक्टर हेलू कौन है कौन मैंने पूरा खराब लांगुएज कले मुझे हतल किसी राग दे मुझे पैसा दे दूँ आसिक मुझे आसिक शह टाँग खोलिक मुझे फाइन टाइम मुझे मैडम रखुद पैसा तपर से मतलब छाड़ गए मैंने आसिक मतलब छाड़ी दल गले मैंने खराब लांगुएज यूज कले मुझे कहीं खराब लांगुएज यूज करपर आसिक मतलब मैडम ମାନେ ମୋ କର୍ଣ୍ଣମୂଳ କେତେ ଥର ବାଡ଼େଇଲେ ତାପରେ ପୁଣି ଆସିକି ମୁଁ କିଛି ନ କହିବା ପୂର୍ବରୁ ଲାଠିଚାର୍ଜ ମାନେ ପୁରା ଚାରି ଦଶ ପନ୍ଦର ପାହାର ମାନେ ବାଡ଼େଇଲେ ମୁଁ ସେଠି ଜଣେ ଦୁଇ ଜଣ ମାନେ ଜଣେ ଏସ୍ଆଇ ଥିଲେ ଜଣେ ଏସ୍ଆଇ ଥିଲେ ମୁଁ ତାଙ୍କୁ 100 ଟଙ୍କା ମୁଁ ମାନେ ଖୋଲିକି ଦେଉଛି ତାପରେ ମୋତେ ଏଜୋରେ ବାଡ଼େଇଲେ ସେ 100 ଟଙ୍କା ବି ତଳେ ପଡ଼ିଯାଇଛି ମୋ ସୁନା ଚେନ୍ ବି ଦେଖନ୍ତୁ ସୁନା ଚେନ୍ଟା ବି ମାନେ ଟାଣି ଛିଡ଼େଇ ଦିଅନ୍ତି ତାପରେ ଆମର ଜଣେ ଦିଲ୍ଲୀ ବାବୁ ଆମ ମେଡ଼ିକାଲରେ ଜଣେ ଥିଲେ ସେ ଆସି ମୋତେ ମାନେ ସେଠୁ ରକ୍ଷା କରି ଧରିକି ଆସିଲେ ମୁଁ ଚାହୁଁଛି ସେ ଯେଉଁ ମାନେ ଯେଉଁ ଯେଉଁ କର୍ମ କରିଛନ୍ତି ମାନେ ତା'ର ଦୃଢ଼ କାର୍ଯ୍ୟାନୁଷ୍ଠାନ ହୁଅନ୍ତୁ ସେ ସସ୍ପେଣ୍ଡ ହୁଅନ୍ତୁ ଦିନ ପ୍ରାୟ 11:30 ବେଳେ ଅନୁଗୁଳ ପୋଲିସ ହେଲମେଟ ଚେକିଂ ଦେଲାରି ଥାନା ଛକ ପାଖରେ ହେଲମେଟ ଚେକିଂ କରୁଥିଲା ଏହି ସମୟରେ ଡକ୍ଟର କମଳାକାନ୍ତ ଜେନା ସେହି ଘରେ ଯାଉଥିଲେ ତାର ହେଲମେଟ ନଥିଲା ପାଖରେ ତେଣୁ ଏହି ସମୟରେ ସେ ତାକୁ ବାଡ଼ଉଥିଲେ ଇନିମ ଟାଇମ୍ ମୁଁ ସେ ଗାଡ଼ିରେ ଯାଉଥିଲା ବେଳେ ଗାଡ଼ି ଅଟକେଇଲି ଡକ୍ଟର କମଳାକାନ୍ତ ଜେନା କାହିଁକି ଆପଣମାନେ ବାଡ଼ଉଛନ୍ତି କହିଲେ ଅବଜେକ୍ସନ୍ କଲାପରେ ସେ ଛାଡ଼ିଛନ୍ତି ମାନେ ଯିଏ ମାନେ ଯେଉଁଠି ବାଜିଲା ବେଳେ ଲାଠି ଜେନା ବାଡ଼ଉଥିଲେ ତେଣୁ ମୁଁ ଅବଜେକ୍ସନ୍ କରିଛି ଡକ୍ଟର ଜେନା କହିବା ଅନୁସାରେ ମୁଁ ତାଙ୍କୁ ଛଡ଼େଇ ମାନେ ପଇସା ମାନେ ବିଲ୍ କାଟିବି ବୋଲି ଏଇନା ରିସିପ୍ଟ କାର୍ଡ଼ ଦେଲା ବେଳେ ସେମାନେ ବାଡ଼େଇ ଦେବା ମିଶେଇ କନା ବାଡ଼ିଛନ୍ତି ଏଇ ସାଧାରଣ ଲୋକଙ୍କ ଡକ୍ଟରଙ୍କୁ ବାଡ଼ିବା ହେଉଛି ଅନୁଗୁଳ ଜିଲ୍ଲାରେ ସାଧାରଣ ଲୋକ କେତେ ସୁରକ୍ଷିତ ଏ ଯେଉଁ ସ୍ପଷ୍ଟ ଭାବରେ ଅନୁମାନ ହେଉଛି ହେଲମେଟ୍ ନାଁରେ ଦିନ ଦେଇପାରେ ଲୋକଙ୍କୁ ବାଡ଼େଇବା କେତେ ଅନୁମୟ ଆଉ ଦିନ ଦେଇପାରେ ଚୋରି ହେଲା ପଳୁ ଲୋକ ଚୋରି କନା ପଳାଉଛନ୍ତି ଚୋରମାନଙ୍କୁ ଧରିପାରୁନାହାନ୍ତି ଅନୁଗୁଳ ପୋଲିସ ତେଣୁ ହେଲମେଟ୍ ନାଁରେ ଲୋକଙ୍କୁ ବାଡ଼ଉଛନ୍ତି ଏଇଟା କେତେ ସୁରକ୍ଷିତ ତେଣୁ ଏଇ ଘଟଣାରେ ଜଣେ ସମ୍ପୃକ୍ତ ଅଛନ୍ତି ତାଙ୍କ ନାଁରେ ଅଭିନୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ ରିପୋର୍ଟର ଷ୍ଟୁଡିଓ